ଖୋଲ ଶ୍ରୀମନ୍ଦିରର ଚାରିଦ୍ୱାର ଦାବି ଦୋହରାଇଲା କଂଗ୍ରେସ। ନଭେମ୍ବର 9ରେ ସଂକୀର୍ତ୍ତନ ସତ୍ୟାଗ୍ରହ। ଆସନ୍ତା ନଭେମ୍ବର 9 ତାରିଖ ସକାଳ 9ଟାରୁ ଦିନ 12ଟା ଯାଏଁ ରାଜ୍ୟର ସବୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଦୀପ ଜଳିବା ସହ ଘଣ୍ଟ ଘଣ୍ଟା ବଜାଇ ଆନ୍ଦୋଳନ କରିବ କଂଗ୍ରେସ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ କଂଗ୍ରେସ ପକ୍ଷରୁ ଏପରି ପ୍ରତିବାଦ କରାଯିବ। ପିସିସି ସଭାପତି ଶରତ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କାର୍ତ୍ତିକ ମାସରେ ପୁରୀରେ ଭକ୍ତଙ୍କ ଭିଡ଼ ଜମୁଛି। ଏବେ କରୋନା ନାହିଁ, କାହିଁକି ଅନ୍ୟ ଦ୍ୱାରଗୁଡ଼ିକୁ ବନ୍ଦ କରାଯାଇଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏବଂ ଏହି ଦାବି ଯାକ ଯେଉଁଟା ପୂର୍ଣ୍ଣ କରିବା ପାଇଁ ଆମେ କହିଥିଲୁ ସେଟା ସେମାନେ କିଛି କରିପାରିନଥିବାରୁ ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟିକୁ ଡକରା ଦିଆଯାଉଛି ଯେ ଓଡ଼ିଶାର ସମସ୍ତ ବ୍ଲକ ହେଡ଼କ୍ୱାର୍ଟର ସମସ୍ତ ବ୍ଲକରେ ସମସ୍ତ ସବ୍ଡିଭିଜନରେ ସମସ୍ତ ଏନ୍ଏସି ମ୍ୟୁନିସିପାଲିଟି ଏବଂ କର୍ପୋରେସନ ଏରିଆରେ ଯେଉଁ ଯେଉଁ ଜାଗାରେ ସବୁ ଜାଗାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ଗତ 16 ତାରିଖ ଦିନ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ଗଣତି ଓ ମରାମତି, ବେଦାନ୍ତ ନେଇଥିବା ଜମି ଫେରାଇବା ଆଦି ଦାବିରେ ପୁରୀରେ ଆନ୍ଦୋଳନ କରିଥିଲା କଂଗ୍ରେସ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଦାବିପତ୍ର ଦେଇଥିଲା ଦଳ। 28 ତାରିଖ ଭିତରେ ଏନେଇ ପଦକ୍ଷେପ ନେବାକୁ କୁହାଯାଇଥିଲା। କଣ୍ଟ ପୂରିଥିଲେ ମଧ୍ୟ ଦାବି ପୂରଣ ହୋଇନଥିବାରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଯେ ଠାକୁର ଜଗନ୍ନାଥଙ୍କର ଏବଂ ଭକ୍ତଙ୍କର ଭାବବେଗ କେଉଁଟା ରହିଛି ତାଙ୍କୁ ଯେଉଁ ସେମାନେ କର୍ଣ୍ଣପାତ କରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଯାହା କହିଲେ ବି ସେମାନେ ଶୁଣୁନାହାନ୍ତି, ଯେଉଁଟା ଆଜି ଭକ୍ତମାନେ ଉଦ୍ବେଗ ପ୍ରକାଶ କରିଛନ୍ତି, ସେ ଉଦ୍ବେଗ ପ୍ରକାଶ ଯେଉଁ କରୁଛନ୍ତି ସବୁ କେତେ କଷ୍ଟରେ ସେମାନେ ଗୋଟେ ଦର୍ଶନ କରିବା ପାଇଁ ବି ଆସିବା ବେଳକୁ କେଉଁ କଷ୍ଟ ଭୋଗୁଛନ୍ତି ଏ ସରକାର ସେଟା ଉପଲବ୍ଧି କରିପାରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଘୋଷଣା କରିବାକୁ ଚାହେଁ, 9 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜୋରସୋରରେ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେତେ ସହଜ ହୋଇପାରିବ, ଦ୍ୱାର ଖୋଲିବା ହେଉ, ସିକ୍ୟୁରିଟି କଥା ହେଉ, କେତେ ଶୀଘ୍ର ସେମାନେ ଦର୍ଶନ କରିବେ ଏ ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କ। ଏଥିପ୍ରତି ମଧ୍ୟ ଦ୍ୱାର ଖୋଲିବା ଏବଂ ସେମାନଙ୍କୁ ସହଜ କରିବା ତାଙ୍କ ଦର୍ଶନକୁ ଏ କଥା କରିବାର ଆବଶ୍ୟକତା ରହିଛି ଏବଂ କରିବା ଉଚିତ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶ୍ରଦ୍ଧାଳୁମାନଙ୍କୁ ଶ୍ରଦ୍ଧାଳୁମାନଙ୍କର ଦର୍ଶନକୁ ସୁସଙ୍ଗତ କରିବା ପାଇଁ। ବାକି ସେ ବିଷୟରେ ଶ୍ରୀମନ୍ଦିର ପ୍ରଶାସନ ଅଛି, ଶ୍ରୀମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅଛି ଏବଂ ଯେଉଁ ସ୍ୱତନ୍ତ୍ର ଆଇନ ରହିଛି ଜଗନ୍ନାଥ ମନ୍ଦିର ତାକୁ ନିଶ୍ଚିତ ଭାବରେ ପ୍ରଶାସନ ଦୃଷ୍ଟିରେ ରଖିଥିବ ଏବଂ ସେ ଅନୁସାରେ ସେମାନେ ନିଷ୍ପତ୍ତି ନେବେ। ଆଜିର ଦିନ ମୁଁ ଏତିକି କହିପାରିଥା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ଗଣତି ଓ ମରାମତି ପାଇଁ ଦାବି କରିଆସୁଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ରଶ୍ମିଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। Free, free, free! Balaji Electronics and Furniture ra sara diya abhinandan. Gotiye jinisa kini aau gotiye paantu sampurna free. Gotiye LED TV sahita aau gotiye LED TV. Fridge sahita washing machine, AC sahita ceiling fan, chimney sahita gas chula, water purifier sahita electric kettle sampurna free. Ehi sara diya parbana ruture Balaji Electronics o Furniture bheti du chi tara third flagship store bar munda thare. Ehi offer simita samaya pai samasta store re upalabdha. Aaj hi kinantu kimba booking karantu. Ta sahita panchati akarshaniya upahara paantu. Balaji Electronics and Furniture, Bormunda, Nimapada, Opotia.